ବଲାଙ୍ଗୀର ଠାରୁ 15 କିଲୋମିଟର ଦୂର ଦୁଆନପାଲି ଗାଁ। ଏହି ଗାଁରେ 2 ବର୍ଷ ତଳୁ ଗଢ଼ି ଉଠିଛି ମେହେର କୃଷି ଫାର୍ମ। 1 ଅଧ୍ୟାପନାରୁ ଅବସର ନେଇଥିବା ଡକ୍ଟର ଯୁଗଳ କିଶୋର ମେହେର ଓ ତାଙ୍କର ପୁତ୍ର ସନ୍ତୋଷ ଆନନ୍ଦ ମେହେର ଏହି କୃଷି ଫାର୍ମ ଜରିଆରେ ସମନ୍ୱିତ କୃଷିକୁ ଲାଭଦାୟୀ କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଅବସର ଜୀବନରେ ନିଜ ପୈତୃକ ଜମିରେ କୃଷି ଅଭ୍ୟାସକୁ ଆୟର ଉତ୍ସ କରିଥିବା ଯୁଗଳଙ୍କୁ ଏଥିରେ ତାଙ୍କ ଉଚ୍ଚ ଶିକ୍ଷିତ ପୁଅ ସନ୍ତୋଷ ଆନନ୍ଦ କରିଛନ୍ତି ସହାୟତା। ଉଭୟ ପିତା ପୁତ୍ରଙ୍କ କୃଷି ପ୍ରତି ରହିଥିବା ନିଷ୍ଠା ଏବେ ଫାର୍ମର ବିବିଧତା ଓ ଅମଳରୁ ଦେଖିବାକୁ ମିଳିଛି। ଯୁଗଳ କିଶୋର କୁହନ୍ତି, ଏହି ଫାର୍ମରେ ଏବେ 300 ପିଜୁଳି ଗଛ ଲାଗିଥିବା ବେଳେ ରୋପିତ ହୋଇଛି 300 ଆମ୍ବ। ଏଠାରେ ଛତୁ ଚାଷ, ଗୋପାଳନ, ବତକ ପାଳନ କରାଯାଉଥିବା ବେଳେ ଏଠାରେ ମାଛ ଚାଷ ଓ ଜାଆଁଳ ଉତ୍ପାଦନ ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ପ୍ରଥମେ ଆମେ ବତକ କିଛି ପଟ ରଖିଲୁ, ବତକରୁ ତାପରେ ଆମେ ଛତୁ ଚାଷ କରୁଛୁ। ଏଠାରେ 300 ପିଜୁଳି ଗଛ ଅଛି, 300 ଆମ୍ବ ଗଛ ଅଛି, ଆମ୍ବ ବଗିଚା ଅଛି, ତା ସହିତ ପନିପରିବା ବିଭିନ୍ନ ପ୍ରକାର ଚାଷବାସ କରାଯାଉଛି ଏବଂ ମାଛ ଜାଆଁଳା ଏବଂ ମାଛ ଚାଷଟା ଏଠିକାର ମୁଖ୍ୟ ବିଷୟ। ଏଣୁ ତା ସହିତ ଆମର ବିଭିନ୍ନ ପ୍ରକାର ଉନ୍ନତ କିସମର ଧାନ ଚାଷ କରାଯାଉଛି ଏବଂ ଏଥିରେ ଉତ୍କୃଷ୍ଟ ପ୍ରଣାଳୀରେ ଆମେ ଧାନ ଅମଳ କରାଯାଉଛି ଏବଂ ଭଲ ରେଜଲ୍ଟ ମଧ୍ୟ ଦେଉଛି। ଆମ ଏଠି ପ୍ରାୟ 10 ଜଣ ଆମର ଏଠି ନିୟମିତ ଭାବରେ ଲାଗିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ପନିପରିବା ଧାନ ଚାଷ ହେଲା ଅନ୍ୟାନ୍ୟ କାର୍ଯ୍ୟରେ ସେମାନେ ସହଯୋଗ କରୁଛନ୍ତି। ନୂଆବର୍ଷ ଆରମ୍ଭରୁ ସଜେଇ ହୋଇଛି ଫାର୍ମ। ମେହେର ପରିବାରର ବହୁ ଶୁଭେଚ୍ଛୁ ଏକାଠି ହୋଇଥିବା ବେଳେ ନୂଆ ୟୁନିଟ୍କୁ ଫିତା କାଟି ଉଦ୍ଘାଟିତ କରିଛନ୍ତି ଯୁଗଳ। 8 ଏକର ପରିମିତ ଏହି ଫାର୍ମରେ ରହିଛି 2ଟି ମାଛ ପୋଖରୀ। ପୋଖରୀରେ କରାଯାଇଛି ରୋହି, ଭାକୁର, ମିରିକାଳି, ସିଲଭର ଆଉ ଗ୍ରାସକର ପ୍ରଜାତିର ମାଛ ଚାଷ। କିଛି ବତକ ପାଣିରେ ଖେଳୁଛନ୍ତି। ପୋଖରୀ ନିକଟରେ ହୋଇଛି ତଳିଖରା ଆଉ କରାଯାଇଛି ବନ୍ଧାକୋବି ଚାଷ। ଛତୁ, ଅମୃତଭଣ୍ଡା ଓ ଧାନ ଚାଷରୁ ବାର୍ଷିକ କିଛି ନା କିଛି ଆୟ ହେଉଛି। ଗୋଟିଏ ଜାଗାରେ ସବୁ ପ୍ରକାର ଫସଲ ଅମଳ ପ୍ରତି ଦିଆଯାଇଛି ଦୃଷ୍ଟି। ଏଭଳି କୃଷି ପ୍ରଣାଳୀରେ ଚାଷୀଙ୍କୁ କୌଣସି ଫସଲରେ ବଡ଼ ଧରଣର କ୍ଷତି ହେବାର ସମ୍ଭାବନା ହିଁ ନଥାଏ। କୃଷି ଉଦ୍ୟୋଗୀ ସନ୍ତୋଷ ଆନନ୍ଦ କୁହନ୍ତି, ମାଗଣାରେ ସମସ୍ତ ଚାଷୀଙ୍କୁ ସମନ୍ୱିତ କୃଷି ତାଲିମ ଦେବା ପାଇଁ ରହିଛି ଏହି ଫାର୍ମର ଲକ୍ଷ୍ୟ। ଗାଁ ନିକଟରେ କାମ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନିୟୋଜିତ ଜଣେ ଶ୍ରମିକ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବୋଲେ ଆମର ଏଇ ଗୋଟେ ଜାଗାରେ ସବୁ ଜିନିଷର ଚାଷ ହେବ। ଯେନ୍ତା ହେଲା ଆମର କୁକୁଡ଼ା ଚାଷ ହେଲା, ହଂସ ଚାଷ ବି ହେବା, ମାଛ ଚାଷ ବି ହେଲା, ତୁନ୍ ଶାଗ ଯେତେ ବି ପନିପରିବା ବି ଆସୁଛେ ସେ ଉପରେ ବି ଆମର ଚାଷ ଚାଲୁଛେ। ତାର ବାହାରେ ଧାନ ଚାଷ ବି କରାହେଉଛେ, ମାଛ ଜାଆଁଳା କେନ୍ଦ୍ର ବି ଅଛେ, ଏନ ଆମର ଗୁଆଭା ପ୍ଲାଣ୍ଟ ବି କରାଯାଇଛେ, ମ୍ୟାଙ୍ଗୋ ପ୍ଲାଣ୍ଟ ବି ଅଛେ। ମେହର ଏଗୁଡ଼ର ବହୁତ ବଡ଼ ଲକ୍ଷ୍ୟ ଅଛେ ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର କିମ୍ବା ଓଡ଼ିଶାର ଫାର୍ଷ୍ଟ ଟ୍ରେନିଂ ସେଣ୍ଟର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ଯେଉଁଟା ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଦିଆଯିବ। ମୁଁ ଏଠି ହେଲାନ 2 ବର୍ଷ ହେଲା କାମ କରୁଛି। ମୁଁ ମେଟ୍ରିକ ଏକ୍ଜାମ୍ ସରିଲା ପରୁ ଆଉ ମୁଁ ଏଠି କାମ କରେ। ମୁଁ ମାୟା ସବୁ ଦେଖେ, ପାଣି ଫାଣି ଦିଏ, ହଂସକୁ ଖାଦ୍ୟ ଦିଏ, ମାଛକୁ ଖାଦ୍ୟ ଦିଏ, ଆଉ ଏମିତି ଚାଷ ସବୁ କରେ। ବାହାରକୁ ଯିବାକୁ ଇଚ୍ଛା ନାହିଁ, ମୁଁ ଘରରେ ରହିବି, ମୋ ଫ୍ୟାମିଲି ସହିତ ଘରରେ ବହୁତ ଖୁସି ଅଛି। ମୋ ମାଲିକ ବି ଭଲ, ମୁଁ ବହୁତ ଖୁସି ଏଠି କାମ କରିକି। ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାରେ ସମନ୍ୱିତ କୃଷି ଅଭ୍ୟାସ ଏକ ଲାଭଦାୟୀ ପ୍ରଣାଳୀ। ଏହାକୁ ଲୋକପ୍ରିୟ କରିବା ଦିଗରେ ମେହେର କୃଷି ଫାର୍ମ ନିଶ୍ଚିତ ସହାୟକ ହୋଇପାରିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।